ଦର୍ଶକବନ୍ଧୁ, ଏହା ଥିଲା ଜଗତଜନନୀ କୃପାମୟୀ ମା ରାମାୟଣୀ ଆମାଙ୍କର ପବିତ୍ର ପାରମ୍ପରିକ ଠାକୁରାଣୀ ଯାତ୍ରାର ଦ୍ୱିତୀୟ ଦିବସର ମାଆଙ୍କର ନଗର ପରିକ୍ରମାର ସେହି ଭବ୍ୟ ଦୃଶ୍ୟ। ଦର୍ଶକବନ୍ଧୁ, ଆଶା କରୁଛି ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଆସିତ, ପାଖରେ ଥିବା ଘଣ୍ଟି ବଟନ୍ ଦେବେ, ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ତା ସହିତ ଦର୍ଶକବନ୍ଧୁ, କମେଣ୍ଟରେ କୁହନ୍ତୁ ଜଗତଜନନୀ କୃପାମୟୀ ମା ରାମାୟଣୀ ଆମାଙ୍କର ଏହି ପବିତ୍ର ଠାକୁରାଣୀ ଯାତ୍ରା ଯଦି ଆପଣ ପ୍ରତିଦିନ ମାଆଙ୍କର କିଭଳି ଭାବେ ଯାତ୍ରା ହେଉଛି ସେ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, କିମ୍ବା ଯାତ୍ରା କିଭଳି ଭାବେ ମାଆଙ୍କର ଯେଉଁ ଏକ ମାସ ଧରି ତ ଚାଲୁ ରହିବ ପ୍ରତିଦିନ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ ଆପଣଙ୍କର ମତାମତ। ହଁ ଦର୍ଶକବନ୍ଧୁ, ପୁଣି ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ମା ରାମାୟଣୀ ଆମା, ବନ୍ଦେ ଉତ୍କଳ ଜନନୀ।